ଓଡ଼ିଆ ସଂସ୍କୃତିର ପ୍ରତୀକ ପ୍ରଭୁ ଜଗନ୍ନାଥ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନଙ୍କ ଚରଣ କମଳରେ ହୃଦୟର ବିନମ୍ର ପ୍ରଣତି ଢାଳିବା ପରେ ଉପସ୍ଥିତ ଓଡ଼ିଆ ପ୍ରାଣ ବ୍ୟକ୍ତିଙ୍କୁ ଜନସମ୍ମିଳନୀ ଓଡ଼ିଶା ପକ୍ଷରୁ ସ୍ୱାଗତ ଜଣାଉଛି। ଏଥିସହିତ ମା ମାଟି ମାତୃଭାଷାର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବା ଉଦ୍ଦେଶ୍ୟରେ ସଦା ପ୍ରସ୍ତୁତ ଥିବା ମୋର ପ୍ରିୟ ସ୍ୱାଭିମାନୀ ଓଡ଼ିଆ ଯୁବବନ୍ଧୁ, ଚିରା ନମସ୍ୟ ଗୁରୁଜନ ମଣ୍ଡଳୀ। ସର୍ବପ୍ରଥମେ ଆପଣମାନଙ୍କର ଏହି ଓଡ଼ିଆ ପ୍ରାଣ ମନୋଭାବ ପାଇଁ ଜଣାଉଛି ହୃଦୟର ଗଭୀର ଅଭିନନ୍ଦନ। ସତରେ ବନ୍ଧୁଗଣ, କେବେ ଭାବିନଥିଲି ମାଟି ମା ମାତୃଭାଷା ପ୍ରତି ମମତା ଥିବା ଏତେ ସଂଖ୍ୟକ ଯୁବବନ୍ଧୁଙ୍କୁ ମୋର ସହକର୍ମୀ ଭାବେ ଓ ଗୁରୁଜନମାନଙ୍କୁ ଆମ୍ଭମାନଙ୍କ ମାର୍ଗଦର୍ଶକ ଭାବେ ପାଇବି ବୋଲି। ଓଡ଼ିଶାର ଚରମ ଉନ୍ନତି ପାଇଁ ଦୀର୍ଘ 5 ବର୍ଷ ଧରି ଦିଲ୍ଲୀ ଜଳବାୟୁରେ ଛଟପଟ ହେଉଥିବା ମୋର ମନକୁ ଲଗାମ ଦେଇ ଆଉ ଅଟକାଇ ନ ପାରିବାରୁ ଗତ 21 ମାର୍ଚ୍ଚରେ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପ୍ରତି ନିମିତ୍ତ ସାକ୍ଷାତକାରରୁ ଫେରିବା ପରେ ଅଗ୍ରଜ ପ୍ରତିମ ଆଶିଷ ଭାଇଙ୍କ ଅନୁଭବ ଓ ଅକୁଣ୍ଠ ସହଯୋଗ ତଥା ମୋର ପୂଜ୍ୟ ଗୁରୁ ଡକ୍ଟର ନତବର ଶତପଥୀଙ୍କର ବଳିଷ୍ଠ ପରାମର୍ଶ ଦ୍ୱାରା ମାତ୍ର 8 ଦିନ ଭିତରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସୀମା ଓ ସ୍ୱାଭିମାନ ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ କରାଇବାର ଦୁଃସାହସିକ ନିଷ୍ପତ୍ତି ଗ୍ରହଣ କଲି, ଯାହାର ଫଳସ୍ୱରୂପ ଶାନ୍ତିର ପ୍ରତୀକ ବୁଦ୍ଧଦେବଙ୍କର ପବିତ୍ର ଆସ୍ଥାନ ପରିସୀମା ମଧ୍ୟରେ ଥିବା ଏହି ଆମ୍ବ ପଣସ ବୃକ୍ଷ ବେଷ୍ଟିତ ଶାନ୍ତ କମନୀୟ ସୁଶୀତଳ ପ୍ରାକୃତିକ ପରିବେଶ ତଳେ ପ୍ରାୟ 20ଟି ଜିଲ୍ଲାର ଓଡ଼ିଶାର ସାମଗ୍ରିକ ବିକାଶ ସ୍ୱପ୍ନ ଦେଖୁଥିବା ବହୁ ଯୁବବନ୍ଧୁ, ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରଫେସର, ଗବେଷକ, ବୁଦ୍ଧିଜୀବୀ, ସମାଜସେବୀ, ଅଧିବକ୍ତା, ସାମ୍ବାଦିକ, ସମ୍ପାଦକ, ବ୍ୟବସାୟୀଙ୍କ ସହିତ ବିଭିନ୍ନ ବୃତ୍ତି ସହିତ ଜଡ଼ିତ ପ୍ରାୟ 200ରୁ ଅଧିକ ଓଡ଼ିଆ ପ୍ରାଣ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆହୁରି ମଧ୍ୟ ଆସୁଛନ୍ତି ଦୂରଦୂରାନ୍ତରୁ ପଥଶ୍ରାନ୍ତର ବାଧ୍ୟବାଧକତାକୁ ଠେଲି ଦେଇ। ସତରେ ଏହା ଏକ ଅବିସ୍ମରଣୀୟ ଐତିହାସିକ ମୁହୂର୍ତ୍ତ। ଯେତେବେଳେ ରାଜ୍ୟ ନିର୍ବାଚନର ପ୍ରଲୋଭନ ଘଣ୍ଟି ବାରମ୍ବାର ଶୁଣାଯାଉଛି, ତାହାକୁ ଉପେକ୍ଷା କରି ଓଡ଼ିଆତ୍ୱର ସୁରକ୍ଷା ପାଇଁ ଜନସମ୍ମିଳନୀ ଓଡ଼ିଶା ନାମକ ନବଗଠିତ ଅନାମଧ୍ୟ ଅନୁଷ୍ଠାନର ଆହ୍ୱାନକୁ ଗ୍ରହଣ କରି ଏହି ଯେଉଁ ଜନସମାବେଶ ଘଟିଛି, ତାହା ହିଁ ସୂଚିତ କରେ ଯେ ଓଡ଼ିଆ ଜାତି ନିଜ ସ୍ୱାଭିମାନ ପ୍ରତି କେତେ ସଚେତନ, କେତେ ନିଷ୍ଠାବାନ। ବନ୍ଧୁଗଣ, ହୋଇପାରେ ଆମେ ସଂଖ୍ୟାରେ ସୀମିତ, ମାତ୍ର ଉଦ୍ଦେଶ୍ୟ ଯଦି ମହତ୍ ହୋଇଥିବ ତେବେ ଆଗାମୀ ବୈଠକରେ ଆମ ସାଥୀ ସଂଖ୍ୟା ନିଶ୍ଚିତ ଭାବେ ବୃଦ୍ଧି ପାଇବ। ହୁଏତ ସେ ସୁଦିନ ନିଶ୍ଚିତ ଆସିବ, ପ୍ରତ୍ୟେକ ଓଡ଼ିଆଙ୍କଠାରେ ଓଡ଼ିଆତ୍ୱର ଉନ୍ମେଷ ଘଟାଇ ଆତ୍ମମର୍ଯ୍ୟାଦା ସହିତ ବଞ୍ଚିବାର କୌଶଳ ଶିଖାଇବ ଆମର ଏହି ଆଜିର ଛୋଟିଆ ଅନୁଷ୍ଠାନଟି। ବନ୍ଧୁଗଣ, ଅଧିକା କିଛି କହିବାକୁ ଚାହୁଁନାହିଁ, ଯଦିଓ ଏହି ସଭାଟି ପାରମ୍ପରିକ ସଭାଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଠି ସାମ୍ନାରେ ପଡ଼ିଥିବା ହାତ ଗଣତି ଚୌକି ଉପରେ ବସିଥିବା କିଛି ଅଭିଜ୍ଞ ବକ୍ତାଙ୍କ ବକ୍ତବ୍ୟ ସଂଖ୍ୟାଧିକ ଶ୍ରୋତା ଶୁଣିବା ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଏଠି ବକ୍ତା ସମସ୍ତେ, ଶ୍ରୋତା ମଧ୍ୟ ସମସ୍ତେ, ବିଚାରକ ପ୍ରଭୁ ଜଗନ୍ନାଥ ଆଉ ମଧୁସୂଦନ, ଯାହାଙ୍କର ପ୍ରତିକୃତି ଆମ ସମ୍ମୁଖରେ ବିରାଜମାନ। ଆଜି ଆମେ ସମସ୍ତେ ଆମ ମନ ଭିତରେ ଲୁଚିଥିବା ଗୋପନ ପେଡ଼ିକୁ ନିର୍ଭୟରେ ଖୋଲିବା, ବୟସ୍କଙ୍କ ସହ ଆଲୋଚନା କରିବା, କନିଷ୍ଠଙ୍କୁ ପରାମର୍ଶ ଦେବା, ଆଉ ଆଜି ହିଁ ଆମେ ଶପଥ ନେବା ନୂଆ ଓଡ଼ିଶା ଗଢ଼ିବା, ଆମେ ହିଁ ଗଢ଼ିବା। ବର୍ତ୍ତମାନ ସଭା ପରିଚାଳନା ପାଇଁ ଅନୁଷ୍ଠାନର ସଭାପତି ଡକ୍ଟର ନଟବର ଶତପଥୀଙ୍କୁ ମୁଁ ଅନୁରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ।